Praise the Lord. Hitopadesha 21 ଅଧ୍ୟାୟ 31 ପଦରେ ଲେଖା ଅଛି, ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ, ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ହୁଏ। ହିତୋପଦେଶ ଜ୍ଞାନୀ ରାଜା ସଲମନ ଲେଖିଛନ୍ତି। ଏହି ପୁସ୍ତକ ତାଙ୍କର ଜ୍ଞାନକୁ ବ୍ୟାଖ୍ୟା କରେ। ପୁରାତନ ସମୟମାନଙ୍କରେ ଯେତେବେଳେ ରାଜାମାନେ ଶାସନ କରୁଥିଲେ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଥିଲା, ସେ ସମୟରେ ଅଶ୍ୱ ବା ଘୋଡ଼ା ବା ରଥ ଗୋଟିଏ ସୈନ୍ୟ ଶକ୍ତିକୁ ଦର୍ଶା ଯାଉଥିଲା। ଯଦି ଜଣଙ୍କ ପାଖରେ ବହୁତ ମାତ୍ରାରେ ଘୋଡ଼ା ଅଛି, ରଥ ଅଛି, ତେବେ ସେମାନଙ୍କର ଅଧିକ ଚାନ୍ସ ଅଛି କି ସେମାନେ ଯୁଦ୍ଧରେ ଜୟ କରିବେ। ସେଇଟା ସେମାନଙ୍କର ସୈନ୍ୟ ଶକ୍ତିକୁ ଦର୍ଶାଉଥିଲା। କିନ୍ତୁ ଇସ୍ରାଏଲ ଯେତିକି ସବୁ ଯୁଦ୍ଧ ଲଢ଼ିଲେ ଏବଂ ଜିତିଲେ, ସେମାନେ ପରମେଶ୍ୱରଙ୍କ ଠାରୁ ବିଜୟ ପାଇଲେ। କାରଣ ସେମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କଲେ, ପରମେଶ୍ୱରଙ୍କ ଠାରେ ଭରସା କଲେ, ପରମେଶ୍ୱରଙ୍କର ଶକ୍ତିରେ ସେମାନେ ଭରସା କଲେ ଆଉ ପରମେଶ୍ୱର ସେମାନଙ୍କୁ ବିଜୟ ଦେଉଥିଲେ। ଆପଣ ଯେତେବେଳେ ଗିଦିୟନର ଷ୍ଟୋରି ଦେଖୁ, ଅଳ୍ପ ସୈନିକକୁ ନେଇ ସେ ଜୟଲାଭ କଲେ। ଦାଉଦଙ୍କ ଷ୍ଟୋରି ମଧ୍ୟ ଆମେ ସମସ୍ତେ ଜାଣିଛୁ। ବିନା ସୈନିକ, ବିନା ସୈନ୍ୟରେ ସେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ ଭରସା କରି ସେ ଗଲିଆତକୁ ମାରିପାରିଲେ। ପରମେଶ୍ୱରଙ୍କ ଠାରେ ଭରସା କରିବା, ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା, ପରମେଶ୍ୱରଙ୍କ ଶକ୍ତି ଉପରେ ନିର୍ଭର କରିବା ହିଁ ଆମର ପ୍ରକୃତ ଆତ୍ମିକ ବଳ ଏବଂ ଆତ୍ମିକ ଶକ୍ତି ଅଟେ। ଯଦି ଆମେମାନେ ଯୀଶୁଙ୍କର ସେହି ସମାପ୍ତ କାର୍ଯ୍ୟ ଉପରେ ଯଦି ଆମେମାନେ ବିଶ୍ୱାସ କରୁଛୁ, ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଏବଂ ତାଙ୍କର ସମାଧିପ୍ରାପ୍ତ ପୁନରୁତ୍ଥାନ ଉପରେ ଆମେ ଯଦି ବିଶ୍ୱାସ କରୁଅଛୁ, ତେବେ ଆମେମାନେ ନିଶ୍ଚୟ ଅନନ୍ତକାଳୀନ ମୃତ୍ୟୁ ଏବଂ ପାପର ଶକ୍ତିରୁ ଆମେମାନେ ବିଜୟ ପାଇପାରିବା। ଯଦି ଆମେମାନେ ନିଜେ ନିଜର ବଳ, ଶକ୍ତି, ଚେଷ୍ଟା ଉପରେ ନିର୍ଭର କରୁ, ତେବେ ଆମେ କେବେ ମଧ୍ୟ ବିଜୟ ହୋଇପାରିବା ନାହିଁ। ଯଦି ଆମେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁ, ତାଙ୍କଠାରେ ନିର୍ଭର କରୁ, ତେବେ ସେ ନିଶ୍ଚୟ ଜୟ ଦେବେ। ଆମେନ୍।